ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଚୁଡ଼ାରେ ବରା। ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଦରକାର। ମୁଁ ଗୋଟେ ବାଉଲ ଚୁଡ଼ାକୁ ଭଲ ଭାବରେ ଧୋଇକି ରଖିଛି। 2 ଚାମଚ ସୁଜି ଆମକୁ ଦରକାର, 2 ଚାମଚ ବେସନ ନେଇଛି, 2ଟି ଭୃସଙ୍ଗ ପତ୍ର ଡେମ୍ଫ ନେଇଛି, ଆଉ କିଛି 2ଟା ସିଝା ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ହାଫ୍ ଚାମଚ ଗୋଟା ଜିରା ଆମକୁ ଦରକାର, ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ଆମକୁ ଦରକାର। ଆସନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଗୋଟେ ମିକ୍ସିଂ ବାଉଲ ନେଇଯାଇଛେ। ଏବେ ଗୋଟେ ବାଉଲ ଚୁଡ଼ାକୁ ଯୋଉ ଧୋଇକି ରଖିଥିଲେ ସେ ବାଉଲରେ ଦେଇଦେବା। ଏବେ ଚୁଡ଼ାକୁ ଦେଇ ଦେଇଛେ। ଏବେ 2 ଚାମଚ ସୁଜି 2 ଚାମଚ ଏବେ ଦବା, 1 ଚାମଚ ବେସନ ଦବା। ଏବେ ଆମେ ଯୋଉ ସିଝା ଆଳୁ ଗୁଡ଼ିକୁ ନେଇଥିଲେ ତାକୁ ଭଲ ଭାବରେ କୋରିକି ରଖିଛେ, ତାକୁ ଦେଇଦବା ସେ ଚୁଡ଼ା ଉପରେ। ଗୋଟେ ପିଆଜ କଟାକୁ ଦେଇଦବା, କିଛି ହାଫ୍ ଚାମଚ ଗୋଟା ଜିରା ଦେଇଦବା। ଏବେ 2 ଡେମ୍ଫ ଭୃସଙ୍ଗ ପତ୍ର ତା ଉପରେ ଦେଇଦବା, କିଛି ହଳଦୀ ଗୁଣ୍ଡ ଦେଇଦବା, ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଏବେ ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇ ଗୋଟେ do ଫର୍ମକୁ ଆଣିବା। ଏବେ ଆମର ଡୋଟି ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଆସନ୍ତୁ ସାଙ୍ଗମାନେ, ଏବେ ତାକୁ ବରା ସେପ୍ ଦେଇକି ରଖିବା, ତାପରେ ତାକୁ ତେଲରେ ଫ୍ରାଏ କରିବା। ଏବେ ଆମର ସବୁ ବରା ଗୁଡ଼ିକ ପ୍ରସ୍ତୁତ ହେଇସାରିଛି। ଆସନ୍ତୁ ସାଙ୍ଗମାନେ, ତେଲ ଗରମ କରି ତାକୁ ଫ୍ରାଏ କରିବା। ଆମେ ଏବେ ତେଲ ଭଲ ଭାବରେ ଗରମ ହେଇସାରିଛି। ଏବେ ଚୁଡ଼ାର ବରା ଗୁଡ଼ିକୁ ଛାଣିବା, ପକେଇବା। ଲୋ ଟୁ ମିଡିୟମ ଫ୍ଲେମ୍ରେ ୟାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ରଖିବା। ଏବେ ଆମର ଚୁଡ଼ା ବରା ସବୁ ରେଡି ହେଇସାରିଛି। ଆସନ୍ତୁ ସାଙ୍ଗମାନେ, ଏବେ ଝିଅକୁ ଦବା, ଟେଷ୍ଟ କରି କହିବ କେମିତି ହେଇଛି। ୱାଓ ମାମା, ଆଜି ଆଇଟମଟା ବହୁତ ଟେଷ୍ଟି ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, please like, share and subscribe କରିବେ।